ଘିଅ ମିଶିକି ୟୁଜ୍ ହେବା କଥା। ଜଣେ ଲୋକ ପାଇଁ ମାସକୁ ଅଧା ଲିଟର ତେଲ ଆଉ ଘିଅ ମିଶିକି ୟୁଜ୍ ହେବା କଥା। ଯଦି ଆପଣଙ୍କ ଘରେ 8 ଲୋକ ଅଛନ୍ତି କେତେ ତେଲ ଘିଅ ୟୁଜ୍ ହେବ? 4 ଲିଟର। ଯଦି 4 ଲୋକ ଅଛନ୍ତି 2 ଲିଟର। ଏବଂ ଆମେ ଗୋଟିଏ ପ୍ରକାର ତେଲ ଖାଇଲେ କ୍ଷତି ହେଉଛି, ତେଣୁ ଆମେ ଘରେ 3-4 ପ୍ରକାର ତେଲ ଘିଅ ୟୁଜ୍ କରିବା କଥା। ଆମେ ଯାହା ବି ତେଲ ଘିଅ ଆପଣ ଦେଖନ୍ତୁ, କିଛି ତେଲ ଘିଅ ଅଛି ଯେଉଁଟା ଆଟମୋସ୍ଫିୟରିକ ଏୟାରରେ ରଖିଲେ ସେଟା ଜମାଟ ବାନ୍ଧିଯାଏ, ଯେମିତି ନଡ଼ିଆ ତେଲ, ଘିଅ, ବଟର, ମକ୍ଷନ, ଏଗୁଡ଼ା ସବୁ ଯାକ ଜମାଟ ବାନ୍ଧିଯାଏ। ଏହାକୁ ଆମେ ସେଚୁରେଟେଡ୍ ଅଏଲ୍ କହୁ, ହାର୍ଟ ପାଇଁ କ୍ଷତିକାରକ। ଦ୍ୱିତୀୟ ହେଲା ଯେଉଁଟା ଲିକ୍ୱିଡ ଅବସ୍ଥାରେ ରହିଥାଏ, ସେଥିରେ 2 ପ୍ରକାର ଅଛି। ଗୋଟେ ହେଉଛି ମୁଫା ତେଲ, ସେଥିରେ ସୋରିଷ ତେଲ, ଚିନାବାଦାମ ତେଲ, ଅଲିଭ ତେଲ ଅଛି। ଏଇଟା ହାର୍ଟ ପାଇଁ ଭଲ, ହାର୍ଟ ଫ୍ରେଣ୍ଡଲି ଅଏଲ୍ ବୋଲି କୁହାଯାଏ। ଦ୍ୱିତୀୟ ପ୍ରକାର ତେଲ ହେଉଛି ଯେଉଁଟା ହାର୍ଟ ପାଇଁ ଭଲ ନୁହେଁ, ସେଥିରେ ସନ୍ଫ୍ଲାୱାର, ସୋୟାବିନ୍, ସପୋଲା ତେଲ ଆସୁଛି। ତେଣୁ ଆମେ ଏଇ ତେଲମାନଙ୍କ ଭିତରୁ କେମିତି କେତେ ୟୁଜ୍ କରିବା? ଘରେ ଯଦି 8 ଜଣ ଅଛନ୍ତି, 4 ଲିଟର ଯଦି ଆପଣଙ୍କ ୟୁଜ୍ ହେଉଛି, ତାହେଲେ କ'ଣ କରିବେ? ଗୋଟେ ଲିଟର ଘିଅ, ଗୋଟେ ଲିଟର ସୋରିଷ ତେଲ, ଗୋଟେ ଲିଟର ଚିନାବାଦାମ ତେଲ, ଗୋଟେ ଲିଟର ସନ୍ଫ୍ଲାୱାର ତେଲ, ଏମିତି ଗୋଟେ ଗୋଟେ ଲିଟର ରଖିବେ। 8 ଦିନ ଗୋଟେ ତେଲ, 8 ଦିନ ଗୋଟେ ତେଲ, 8 ଦିନ ଗୋଟେ ତେଲ, ଏମିତି ୟୁଜ୍ କରିବେ। ତାହେଲେ ଯାଇକି ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ। ବୁଝିଲେ ମା'ମାନେ?